ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଅରୁଆ ଚାଉଳ ପାମ୍ପଡ଼ କରିବି। ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇକିରି ନେଇଯିବି। ଏଥିରେ ମୁଁ ନେଇଛି 3 କପ୍ ଚାଉଳ। 3 କପ୍ ଅରୁଆ ଚାଉଳ ମୁଁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇକିରି ବତୁରେଇ ଦେଇଥିଲି ଘଣ୍ଟାଟେ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ମୁଁ ଗ୍ୟାସରେ ପାଣି ଦେଇ ଦେଇ ବସେଇ ଦେଇଛି। ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ସେ ଆଣକୁ ତା ଦେହରେ ଦେଇଦେବା। ଦେହରେ ଦେଇକି ତାକୁ ଫୁଟିବା ଯାଏ ଆମେ ଗୋଳେଇବା। ମାନେ ତାକୁ ଭଲ ଭାବରେ ଏମିତି ସବୁବେଳେ ଗୋଳଉଥିବା, ନହେଲେ ଲାଗିଯିବ। ବର୍ତ୍ତମାନ ଇଏ ହେଇ ଆସିଲାଣି, ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି ମସଲାକୁ ନେଇଯାଇଛି। ଦେଖନ୍ତୁ, ଟିକେ ଧନିଆ ପତ୍ର, ଟିକେ ଗୋଟା ଜିରା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ଆଉ ଭଜା ଜିରା ଗୁଣ୍ଡ। ତାକୁ ଏବେ ତା ଦେହରେ ଦେଇଦେବା। ଫୁଟି ସାରିଲା ପରେ ଯାଇକି ତାକୁ ଦେବେ, ସାଙ୍ଗେ ସାଙ୍ଗେ ପାମ୍ପଡ଼ କରିବେ, ନହେଲେ ନାହିଁ ସେ କଲର୍ ଚେଞ୍ଜ ହେଇଯିବ। ଏବେ ପାମ୍ପଡ଼ ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ପାମ୍ପଡ଼ ବନେଇବା। ପ୍ରଥମେ ଏମିତି ସବୁ ତେଲ ଦେଇଦେବା, ଜରିରେ ମାରିଦେବା। ଟିକେ ତେଲ ପାଣି ମିଶେଇକି ମାରିଲେ ପାମ୍ପଡ଼ଟା ଭଲ ଭାବରେ ଛାଡ଼ିଯିବ। ଏମିତି ସବୁ ଛୋଟ ଛୋଟ ଟିକେ ଟିକେ ଦେଇକିରି, ଛୋଟ ଛୋଟ କରି ଏମିତି ଦେଇଦେବା, ପାମ୍ପଡ଼ କରିଦେବା ଏମିତି ପ୍ରୋସେସ୍ରେ। ଦେଖନ୍ତୁ ସାଙ୍ଗମାନେ, ତାକୁ ସବୁ ପକେଇଦେଲି। ତାପରେ ଆକୁ ଖରା ଦେଇଦେବା। ମାନେ ପାମ୍ପଡ଼ ସବୁ ଏମିତି ଶୁଖିଯାଇଛି। ମୁଁ ତାକୁ ନେଇ ଆସିଛି। ଏ ଚାରିଟା ଛାଣିକି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଇଛି। ଆପଣମାନଙ୍କୁ ମୋ ପାମ୍ପଡ଼ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।